ପୁଣି ଆନ୍ଧ୍ର ଓଡ଼ିଶା ସୀମାରେ ଦେଖିବାକୁ ମିଳିଛି ଅନୁପ୍ରବେଶର ଦୃଶ୍ୟ। ଦୀର୍ଘ 72 ଘଣ୍ଟା ପରେ ମଧ୍ୟ ନୀରବ ସାଜିଥିଲା କୋରାପୁଟ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର। ତେବେ ସୀମାରେ ପଶି ପୁଣି ଆନ୍ଧ୍ରକୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ସଦସ୍ୟ। ଆନ୍ଧ୍ର ଓଡ଼ିଶା ଫଳକ ଓପାଡ଼ି ଫିଙ୍ଗିଦେଲା, ପୁଣି ଓଡ଼ିଶା ଫଳକ ଲଗାଇଲେ ବିଜେପି ନେତା। ଆନ୍ଧ୍ରକୁ ଦେଲେ ଖୋଲା ଚ୍ୟାଲେଞ୍ଜ, ଆମ ଭୂଖଣ୍ଡକୁ ଗୋଟେ ଇଞ୍ଚ ମାଟି। ହେଲେ ଚୁପ୍ ଜିଲ୍ଲା ପ୍ରଶାସନ, ଚୁପ୍ ରାଜ୍ୟ ସରକାର। ଓଡ଼ିଶାରେ ପଶି ଆନ୍ଧ୍ରର ଦାଦାଗିରି, ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ଉପରେ ଆନ୍ଧ୍ରର ନଜର, ଗଜପତି ଗଙ୍ଗାପାଡ଼, କୋରାପୁଟର କୋଟିଆଠାରୁ ଆରମ୍ଭ କରି ରାଇପାହାଡ଼, ଆଉ ଏବେ ଜଲାପୁର। ପ୍ରାୟ 23 ବର୍ଷ ତଳେ ଉଭୟ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ମଧ୍ୟରେ ବୁଝାମଣାରେ ଆରମ୍ଭ ହୋଇଥିଲା ଜଲାପୁର ଡ୍ୟାମ୍ ଅର୍ଥାତ୍ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ। ସରକାରୀ ତଥ୍ୟ ଅନୁସାରେ କୋରାପୁଟ ବନ ବିଭାଗର ଅନେକ ଅଞ୍ଚଳ ଡ୍ୟାମ୍ରେ ସାମିଲ ରହିଛି। ହେଲେ ଏବେ ଆନ୍ଧ୍ର କରୁଛି ଷଡ଼ଯନ୍ତ୍ର, ଜଲାପୁର ଡ୍ୟାମ୍ରେ ଲାଗିଥିବା ଓଡ଼ିଆ ଫଳକକୁ ଉପାଡ଼ି ଫିଙ୍ଗି ଦିଆଯାଇଛି। ଏହି ଖବର ସାମ୍ନାକୁ ଆସିବା ପରେ ବିଜେପି ନେତା ଗୌତମ ସାମନ୍ତରାୟ ଜଳାପୁର ଡ୍ୟାମ୍ ଯାଇ ଓଡ଼ିଆ ଫଳକ ଲଗାଇଛନ୍ତି, ଆନ୍ଧ୍ରକୁ ଖୋଲା ଚ୍ୟାଲେଞ୍ଜ ବି ଦେଇଛନ୍ତି। ଆଉ ଥରେ ଆମେ କହୁଛୁ ଯେ ଆମ ଭୂଖଣ୍ଡକୁ ଗୋଟେ ଇଞ୍ଚ ମାଟି ନେଇକି ଦେଖାଇ ଦିଅନ୍ତୁ। ଆଜି ଆମେ ପୁନର୍ବାର ଏ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଦ୍ୱାରା ସ୍ଥାପନ ଏ ବୋର୍ଡଟିକୁ ପୁନର୍ବାର ଆମେ ସ୍ଥାପନ କରୁଛୁ, ଯେଉଁଟାକି ଫିଙ୍ଗା ହୋଇଥିଲା ଆନ୍ଧ୍ର ସରକାର ଦ୍ୱାରା। ଆଉ ଏଇଟାରେ ବହୁ ବର୍ଷ ପୂର୍ବରୁ ଏକ ଜିଲ୍ଲାପାଳଙ୍କର ଏକ ଘୋଷଣାନାମା ବା ଆଦେଶନାମାର ଗୋଟେ ସୂଚନା ବୋର୍ଡ ଦୁଇଟା ଫଳକ ଲାଗିଥିଲା, ଆଉ ତାକୁ ଗତ ଗୁରୁବାର ଦିନ ଆନ୍ଧ୍ର ପ୍ରଶାସନର ଅଧିକାରୀମାନେ ଆସି ଆଉ ସେମାନେ ସୁରକ୍ଷା ବଳ ସହିତ ଆସିକି ତାଙ୍କୁ ଜବରଦସ୍ତ ଉଠାଇକି ସେମାନେ ପାଡ଼ି ଦେଇଛନ୍ତି। ସେମାନେ ଆମର ପ୍ରଶାସନ ସହିତ କି ଲୋକପ୍ରତିନିଧି ସହିତ ଆଲୋଚନା ନକରି ମନମୁଖୀ ଭାବରେ ସେଇ ବୋର୍ଡଟାକୁ ଉପାଡ଼ି ଦେଲେ, ସେଥିପାଇଁ ମୁଁ ଲୋକପ୍ରତିନିଧି ହିସାବରେ ଆନ୍ଧ୍ର ପ୍ରଶାସନକୁ ନିନ୍ଦା କରୁଛି। ଆନ୍ଧ୍ରର ଦାଦାଗିରି ଓଡ଼ିଶା ଚୁପ୍, ଯାହାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। କିଛିଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଯାଇ ଗୋ ବ୍ୟାକ୍ ଆନ୍ଧ୍ରର ନାରା ଦେଇଥିଲେ, ଏପଟେ କିନ୍ତୁ ବିଜେଡି ଆନ୍ଧ୍ର ପ୍ରୀତି ଧରା ପଡ଼ିଛି। ଓଡ଼ିଶା ଅଧିକାରୀଙ୍କୁ ଧମକ ଦେଇ ଓଡ଼ିଶା ଅଙ୍ଗନବାଡ଼ିକୁ ମାଟିରେ ମିଶାଇ ଦେବାକୁ କହୁଥିବା ଆନ୍ଧ୍ରର ମନ୍ତ୍ରୀ ଆପାଲୁ ରାଜୁଙ୍କୁ କେମିତି ଉତ୍ତରୀୟ ଦେଇ ବିଜେଡି ନେତା ସ୍ୱାଗତ କରୁଛନ୍ତି ଦେଖନ୍ତୁ। ତେବେ ଜଳାପୁର ଡ୍ୟାମ୍କୁ ନେଇ ବଢ଼ିବାରେ ଲାଗିଛି ବିବାଦ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଫଳକ ଉପାଡ଼ିକି 72 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଅଧିକାରୀଙ୍କ ପାଖରେ ଏ ସମ୍ପର୍କରେ କୌଣସି ସୂଚନା ନଥିବା କଥା କହିଛନ୍ତି ନନ୍ଦପୁର ତହସିଲଦାର ଓ ବିଡିଓ। ଆମର ରାଇପାଟ ଡିଷ୍ଟ୍ରିକ୍ଟ ପାଇଁ ଆମର ମିଟିଂ ଚାଲିଥିଲା, ମିଟିଂରେ ଟିକେ ଗହଳି ହେଲା, ତାଙ୍କେ ଯେତେବେଳେ ମିଟିଂରେ ସୋ କରିପାରିଲେନି, ଇନ୍ ଦ ମିନ୍ରେ ତାଙ୍କ ବିଡିଓଙ୍କୁ କହିକି ବାହାର କରିଦେଇଛନ୍ତି, ବିଡିଓଙ୍କୁ କହିକି ବାହାର କରିଛନ୍ତି, ବାହାର କରିଛନ୍ତି। ଆମେ ତାପରେ ଆମର ନୋଟିସ୍କୁ ଆସିନି, ନୋଟିସ୍କୁ ଆସିନି, ହଁ ଜାଣିଲୁ ବର୍ତ୍ତମାନ ଏଫଆଇଆର୍ ଦେବୁ କି ଜିଲ୍ଲାପାଳଙ୍କୁ ଭ୍ୟୁଜ୍ ନେବୁ, ନେଇକି କ'ଣ କରାଯିବ ଆମେ ଷ୍ଟେପ୍ ନେବୁ। ଏବେ ବଡ଼ ପ୍ରଶ୍ନ, କେବେ ଭାଙ୍ଗିବ ରାଜ୍ୟ ସରକାରଙ୍କ ନିଦ, କେବେ ବନ୍ଦ ହେବ ଆନ୍ଧ୍ରର ଅନୁପ୍ରବେଶ, ନା ଆନ୍ଧ୍ରକୁ ଓଡ଼ିଶା ଅଞ୍ଚଳ ଟେକି ଦେବା ପାଇଁ ଇଏ ଷଡ଼ଯନ୍ତ୍ର। ନନ୍ଦପୁରରୁ କ୍ୟାମେରା ପର୍ସନ ପର୍ଶୁରାମଙ୍କ ସହ ମନୋଜ ଦାସ ଓ ହରିଶ ଖିଲାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।